ଏଡା ସେ ଟାଇମ ପାଣି ଆଇବ ଆଉ ଯିବ ସବୁ ଘରେ ଘରେ ଟାଙ୍କି କରିକିନା ସବୁ ଘର ମାନଙ୍କୁ ନେଇ ଯାଉଛନ୍ତି ଆଉ ଆମ ପାଣି କିଛି ଯାଉନି ଆମ ସୁର ଭାଇ ମାତ୍ର ତାଙ୍କ ନାଁ ରଖିବି ଚାଲ କିନ୍ତୁ ଭାଇ ନା ଭିତରେ ଭାରି ଭାଙ୍ଗିଗଲେ ମାତ୍ର ତାଙ୍କେ ଜାଣିଛନ୍ତି ତାଙ୍କ ଦଳ ସହ ସିଏ ବି ଦିନେ ଖସି ପଡିବେ ସେଥିପାଇଁ ଏବେ ତ ପ୍ରାକ୍ଟିସ କରୁଛନ୍ତି ବେଲେ ଆପଣମାନଙ୍କ କଥା ଏକା ସତ କଥା ନୂଆ ରୂପରେ ଆଜି ରାତି 10:30 ରେ।